କଟା ମୁଣ୍ଡ କଟି ଯାଇଥିବା ମୁଣ୍ଡକୁ ଯୋଡ଼ି ଦେଲେ ଡାକ୍ତର ଅସ୍ତ୍ରୋପଚାର ଦୁନିଆରେ ବଡ଼ ଚମତ୍କାର ଇସ୍ରାଏଲରେ ବିରଳ ଅପରେସନ ଦୁର୍ଘଟଣାରେ କଟିଗଲା ମୁଣ୍ଡ ମୃତ୍ୟୁ ସୁନିଶ୍ଚିତ କିନ୍ତୁ ଯୋଡ଼ିଗଲା ମୁଣ୍ଡ ଆଉ ବଞ୍ଚିଗଲା ଜୀବନ ମିରାକିଲ କାହାକୁ କହନ୍ତି ତାହା ଏହି ଘଟଣାରେ ଦେଖିବାକୁ ମିଳିଛି ଏପରି ଅସମ୍ଭବକୁ ସମ୍ଭବ କରିଛନ୍ତି ଇସ୍ରାଏଲର ଡାକ୍ତରୀ ଟିମ୍ ବାର ବର୍ଷର ବାଳକର ଦୁର୍ଘଟଣାରେ ମୁଣ୍ଡ କଟିଗଲା ବେକ ପାଖରୁ ମୁଣ୍ଡ ଅଲଗା ହୋଇ ସାମାନ୍ୟ ଲାଗିଥିଲା ଏପରି ଅବସ୍ଥାରେ ବି ହାର ମାନିଲେନି ଡାକ୍ତର ତୁରନ୍ତ ଅସ୍ତ୍ରୋପଚାର କରି ମୁଣ୍ଡକୁ ଯୋଡ଼ିଦେଲେ ଏହି ବିରଳ ଅସ୍ତ୍ରୋପଚାରର ତଦାରଖ କରୁଥିବା ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଓହାଦ୍ ଆଇନାଫ୍ ଟାଇମ୍ସ ଅଫ୍ ଇସ୍ରାଏଲକୁ କହିଛନ୍ତି ଯେ ଏଥିପାଇଁ ଅନେକ ଘଣ୍ଟା ସମୟ ଲାଗିଥିଲା ବାଳକଟିର ବେକ ନିକଟର ମେରୁଦଣ୍ଡକୁ ଠିକ୍ କରିବା ପାଇଁ ପ୍ଲେଟ୍ ଏବଂ ଫିକ୍ସିଂ ଲଗାଇବାର ଆବଶ୍ୟକତା ଥିଲା ଏ ପରିସ୍ଥିତିରେ ପିଲାଟିକୁ ବଞ୍ଚାଇବାରେ ଦକ୍ଷ ଡାକ୍ତର ଏବଂ ମେଡିକାଲର ଆଡଭାନ୍ସ ଟେକ୍ନୋଲୋଜି ସହାୟକ ହୋଇଛି ବୋଲି ସେ କହିଛନ୍ତି ଏହି ସର୍ଜରୀ ସଫଳ ହେବା କୌଣସି ଚମତ୍କାରଠାରୁ କମ୍ ନୁହେଁ କାରଣ ପିଲାଟିର ବଞ୍ଚିବାର ମାତ୍ର 50% ସମ୍ଭାବନା ଥିଲା ବୋଲି କହିଛନ୍ତି ଇସ୍ରାଏଲର ଡାକ୍ତର ପାଲେଷ୍ଟାଇନ୍ର 12 ବର୍ଷର ବାଳକ ସୁଲେମାନ ହସନ୍ ସାଇକେଲ ଚଳାଇ ଯାଉଥିବା ସମୟରେ କାର୍ ଦୁର୍ଘଟଣାର ଶିକାର ହୋଇଥିଲେ ଏଥିରେ ତାଙ୍କ ମୁଣ୍ଡ ଦେହରୁ ଅଧିକରୁ ଅଧିକ ଅଲଗା ହୋଇଯାଇଥିଲା ଦୁର୍ଘଟଣା ଘଟିବା ପରେ ପରେ ସଙ୍ଗେ ସଙ୍ଗେ ବାଳକକୁ ଏୟାରଲିଫ୍ଟ କରି ଜେରୁଜାଲମର ହାଦାସାହା ମେଡିକାଲ ସେଣ୍ଟରକୁ ନିଆଯାଇଥିଲା ଏବଂ ସେଠାରେ ଜରୁରୀକାଳୀନ ଅସ୍ତ୍ରୋପଚାର କରାଯାଇଥିଲା ତେବେ ଅନେକ ଦିନର ପରିଶ୍ରମ ପରେ ବର୍ତ୍ତମାନ ପିଲାଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥିବାର ଜଣାପଡ଼ିଛି ତେବେ ବିଶ୍ୱରେ ପ୍ରଥମ ଥର ପାଇଁ ଏପରି ବିରଳ ଅସ୍ତ୍ରୋପଚାର ହୋଇଥିବାର କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅଗଷ୍ଟ।